ହାଏ ଗାଏ, ଜୟ ଜଗନ୍ନାଥ। ମୁଁ ମୋର ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଦୁଇ ଜଣ ଦୁଇ ସାଙ୍ଗ ଚାଲିଲୁ ବର୍ତ୍ତମାନ ସାନ ଘାଗରା। ସାନ ଘାଗରା ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ରାସ୍ତାରେ। ଆଉ କିଛି ସମୟ ପରେ ପହଞ୍ଚିବୁ ସାନ ଘାଗରା। ତ ସାନ ଘାଗରା କେଉଁ କେଉଁମାନେ ଦେଖିଛନ୍ତି, କେଉଁ କେଉଁମାନେ ଦେଖିନାହାନ୍ତି, ନିହାତି କମେଣ୍ଟ କରିବେ। ଆଉ ଯେଉଁ ଯେଉଁମାନେ ଦେଖିଛନ୍ତି, ସେଇଟା କେମିତି ହେଇଛି, କେଉଁ ଜାଗାରେ ଜାଣିଛନ୍ତି ତ ଭଲ କଥା। ଯଦି ଜାଣିନାହାନ୍ତି, କମେଣ୍ଟ ମାଧ୍ୟମରେ ଆପଣ ପଚାରି ପାରିବେ। କମେଣ୍ଟ କଲେ ମୁଁ କହିଦେବି ଏଇଟା କେଉଁ ଜାଗାରେ ଆଉ କେମିତି ହେଇଛି। ଚାଲନ୍ତୁ ଦେଖିବା। ସାନ ଘାଗରା ପହଞ୍ଚିଲା ପରେ ଜଣାପଡ଼ିବ ଜାଗାଟା କେମିତି। ମୁଁ ବି ଅବଶ୍ୟ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କେମିତି ହେଇଛି, ଗଲା ପରେ ଜଣାପଡ଼ିବ ଜାଗାଟା କେମିତି। ଯାଉଛୁ ଦୁଇ ଜଣ, ଦେଖିବା କେତେବେଳକୁ ପହଞ୍ଚୁଛୁ କ'ଣ। ଚାଲନ୍ତୁ ଦେଖିବା, ଗଲା ପରେ ବୁଲାବୁଲି କରିବା, ଏନ୍ଜୟ କରିବା, ଜାଣିବା କେମିତି। ଆପଣମାନେ ବି ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ସେ ସାନ ଘାଗରାଟା କେମିତି। ଯେଉଁ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓରେ ଦେଖିପାରିବେ, ଆସିକି ବି ଆପଣମାନେ ଦେଖିପାରିବେ। ଯେଉଁମାନେ ଜାଗା ଜାଣିନାହାନ୍ତି, କମେଣ୍ଟ ମାଧ୍ୟମରେ ପଚାରି ପାରିବେ। କିନ୍ତୁ ସାନ ଘାଗରା ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଏଇ ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟ। ଦେଖିପାରୁଥିବେ ଆମେ ଯାଉଥିବା ରାସ୍ତାରେ। ଚାଲନ୍ତୁ, ଏଇ ଏବେ ବୁଲିବୁ ଆମେ। ଏଇଠି ବୁଲିଲେ ସାନ ଘାଗରା ସେପଟେ ରାଇଟ୍ ସାଇଡ଼୍କୁ ବୁଲିଲୁ। ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି ସାନ ଘାଗରା। ଏଇ ଏଇ ବର୍ତ୍ତମାନ ପହଞ୍ଚିଗଲୁ ଆମେ ସାନ ଘାଗରା। ଦେଖିପାରୁଥିବେ ସାନ ଘାଗରାର ଦୃଶ୍ୟ। ଇଏ ହେଉଛି ଗେଟ୍, ଫାଷ୍ଟ ଗେଟ୍। ତ ପାର୍କିଂ ପାଇଁ ରାଇଟ୍ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ବିନା ପଇସାରେ ପାର୍କିଂ କରିପାରିବେ। ପାର୍କିଂ କରି ଆମେ ବର୍ତ୍ତମାନ ଯାଉଛୁ, ଗେଟ୍ରେ ଏଣ୍ଟ୍ରି କରିବୁ। ଏଇ ଦେଖିପାରୁଥିବେ, ଟିକେଟ୍ କରିବାର ଅଛି। ଟିକେଟ୍ କଲା ପରେ ଯାଇକି ଗେଟ୍ରେ ଏଣ୍ଟ୍ରି ହେବ, ନହେଲେ ନାହିଁ। ଏଇ ଆମେ ଯାଉଛୁ ବର୍ତ୍ତମାନ, ଟିକେଟ୍ କରିବୁ ସେଇଠି। ଚାଲନ୍ତୁ, ବର୍ତ୍ତମାନ ଆମେ ପଳେଇ ଆଇଲୁ, ଗେଟ୍ରେ ଟିକେଟ୍ କରିକି ପଳେଇ ଆଇଲୁ। ଇଏ ହେଉଛି ଆମର ଦେଖିପାରୁଥିବେ, ବୋଟିଂ ସ୍ଥାନରେ ପହଞ୍ଚିଗଲୁ ଟିକେଟ୍ କରିକି। ତ ଟିକେଟ୍ ର ମୂଲ୍ୟ ହେଉଛି 30 ଟଙ୍କା। ଆଉ ଗାଡ଼ି ପାର୍କିଂ କରିବେ ସେଠି, ତାର ପଇସା ଦେବା ପାଇଁ ପଡ଼ିବ। ଆଉ ଭିତରକୁ ଏଣ୍ଟ୍ରି କରିବେ, ତାର ବି ପଇସା ଦେବା ପାଇଁ ପଡ଼ିବ ବୁଲିବା ପାଇଁ। ବୋଟିଂ ପାଇଁ ଆମେ ଅଲରେଡ଼ି ଟିକେଟ୍ କରିଦେଇଛୁ। ତାପରେ ଆମେ କହିଲୁ ବୋଟିଂ କରିବା ପରେ ବର୍ତ୍ତମାନ ଆମେ ଟିକେ ବୁଲିକି ଆସିବା, ପାର୍କଟା ପୁରା ଦେଖିବା ବୋଲିକି। ଏ ଦେଖିପାରୁଥିବେ ପାର୍କରେ କେତେ ଲୋକ, ଲୋକ ବହୁତ ଅଛନ୍ତି। ତାପରେ ପାର୍କଟା ଭଲ ହେଇଛି, ପୁରା ଜଙ୍ଗଲ ଟାଇପ୍ର, ପୁରା ଜଙ୍ଗଲ। ଏ ଦେଖିପାରୁଥିବେ, ପାଣି ମଝିରେ ଶିବ ଠାକୁର ଅଛନ୍ତି, ଶିବ ଠାକୁରଙ୍କ ମୂର୍ତ୍ତି ଅଛି। ଆଉ ସେପଟେ ଲେଖା ହେଇଛି ସାନ ଘାଗରା ବୋଲିକି। ଏପଟେ ଭେରାଇଟି ପ୍ରକାର ସେ ଜୀବଜନ୍ତୁର ଚିତ୍ର ତିଆରି ହେଇଛି, ଚଢ଼େଇର ବି ଚିତ୍ର ତିଆରି ହେଇଛି ସିମେଣ୍ଟରେ। ଆଗକୁ ଦେଖିପାରିବେ, ସିଆଡ଼େ ଗୋଟେ ଅଛି ପତ୍ନୀଟେ। ଆମେ ଯାଇକି ସେଠି ଫଟୋ ଫଟୋ ଉଠେଇବୁ। ଜାଗା ଆଗେ ଭଲ ଅଛି। ଏ ଦେଖିପାରୁଥିବେ, ପତ୍ନୀଟେ ବନା ହେଇଛି। ତା କେଉଁଥିରେ ବନା ହେଇଛି ତ ମୁଁ ଜାଣିପାରୁନି। ତ ଆମେ ଯାଇକି ଫଟୋ ଫଟୋ ଉଠେଇବୁ। ଆପଣମାନେ ବି ଆସିଲେ ଏଇଠି ଫଟୋ ଫଟୋ ଉଠେଇ ପାରିବେ। ଯେଉଁ ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯେଉଁ ଯେଉଁମାନେ ଜାଣିଛନ୍ତି, ଆସିକି ନିହାତି ଥରେ ଦେଖିକି ଯାଆନ୍ତୁ। ଭଲ ଜାଗା, ମସ୍ତ ଲାଗିବ। ସେଠି ଫଟୋ ଫଟୋ ଉଠେଇକି ବର୍ତ୍ତମାନ ଆମେ ଆସୁଛୁ, ଏପଟେ ଯାଉଛୁ। ଏପଟେ ହେଉଛି ହାତୀ ଆସିବେ, ହାତୀ ପାଇଁ ପ୍ରବେଶ ନାହିଁ ଲୋକକୁ। କିନ୍ତୁ କିଛି ଦେଇନାହାନ୍ତି, ବ୍ୟାରିକେଡ଼ ଫ୍ୟାରିକେଡ଼ କିଛି ଦେଇନାହାନ୍ତି। କେଉଁ ଲୋକ ପଳେଇବେ କ'ଣ? ବ୍ୟାରିକେଡ଼ ଏଟା ଦେବା ଉଚିତ। ଆମେମାନେ ଯିବୁ ସେପଟେ, ଯାଇକି ଭଲ ଜାଗା ଅଛି କହୁଛନ୍ତି, ଯାଇକି ଦେଖିକି ଆସିବୁ। ଆମେ ତ ପୁରା ଦେଖିନୁ ନା, ଫାର୍ଷ୍ଟ ଟାଇମ୍ ଆସିଛୁ। ତ ପୁରା ବୁଲିଲା ପରେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ ଆପଣମାନେ ବି କେମିତି କ'ଣ। କ୍ୟାମେରା କରୁଛ, କାହିଁ ବ୍ୟସ୍ତ ହେଉଛ? ସେ ଆସିବା ନା ଆଉ ସେପଟୁ ରିଟର୍ନ ମୋ ଆସିକି ସାଙ୍ଗ ଯିବା। ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। ସାନ ଘାଗରା ଯୋଉ ଲେଖା ହେଇଛି। ମାଙ୍କଡ଼ ଅଛନ୍ତି ବହୁତ। ମାଙ୍କଡ଼କୁ ଖାଇବା ପାଇଁ ଦେଲେ ସେ ତମକୁ ଚୁବେଇ ପକାଇବେ। ମୋବାଇଲ, ମୋବାଇଲ, ଦେଖିପାରୁଥିବେ, ଇଏ ହେଉଛି ମାଙ୍କଡ଼। ମୋବାଇଲ ନେବୁ? ଯଦି ମୋବାଇଲଟା ନେଇ ପଳାନ୍ତା। ଲୋକ କିନ୍ତୁ ବହୁତ ହୁଅନ୍ତି, ଆପଣମାନେ ବି ଆସିକି ଦେଖିପାରିବେ। ଲୋକ ଏତେ ହୁଅନ୍ତି। ସେ ମୋବାଇଲ ନେବା ପାଇଁ ସନ ସନ ହେଉଛି। ଆଗରେ ଆହୁରି ଭଲ ଭଲ ଜିନିଷ ଅଛନ୍ତି। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ବହୁତ ବଢ଼ିଆ ଜିନିଷ। ଆଉ ଯେଉଁ ଯେଉଁମାନେ ଇଚ୍ଛୁକ ଆସିକି ବି ଦେଖିପାରିବେ, ଜାଗାଟା ମସ୍ତ ହେଇଛି। ତ ଦେଇ ଦେଖନ୍ତୁ କେମିତି ହେଇଛି ପାର୍କଟା। ଦେଖିଲେ ତ ଆପଣମାନେ ଏତେ ଜାଣିପାରିବେନି, ଆସିଲା ପରେ ଯାଇକି ଜାଣିପାରିବେ କେତେ ମସ୍ତ ଲାଗୁଛି। ଆମମାନଙ୍କୁ ତ ଦୁଇ ଜଣଙ୍କୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଆପଣମାନେ କହିପାରିବେ ଏଇ ଚିତ୍ରଟି କାହାର, କେଉଁ ପଶୁର? ମୁଁ ତ କଙ୍ଗାରୁ ବୋଲି ଜାଣିଛି, ଆଉ ଅନ୍ୟାନ୍ୟ କ'ଣ ନାଁ ମୁଁ ଜାଣିନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଇଏ କାହାର ଚିତ୍ର। ଏଠି ଫଟୋ ଫଟୋ ଉଠାଉଛନ୍ତି ଲୋକମାନେ, ବହୁତ ଭଲ କଙ୍ଗାରୁ, ହଁ। ଲାଗୁଛି। ଉଠେ। ଆମେ ବି ଫଟୋ ଫଟୋ ଉଠେଇଲୁ। ତ ତାପରେ ଆଗକୁ ଆସିକି ଦେଖୁଛୁ, ଏପଟେ ହେଉଛି ପାର୍କ। ପାର୍କ ପରେ ଏପଟେ ଖେଳିବା ପାଇଁ ଦୋଳି ଫୋଳି ସବୁ କିଛି ତିଆରି ହେଇଛି। ଏ ଦେଖିପାରୁଥିବେ କେତେ ସୁନ୍ଦର। ଗାଇଜ, ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ସାନଘାଗରାର ପ୍ଲେସ୍। ଏଇ ଦେଖନ୍ତୁ କେମିତି ପତ୍ନୀ ଅଛି ଆଉ କ'ଣ କ'ଣ ଭେରାଇଟି ପ୍ରକାର ସବୁ କିଛି ଅଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ କେନ୍ଦୁଝର ନିକଟରେ। କେନ୍ଦୁଝରରୁ 6 କିଲୋମିଟର, କେନ୍ଦୁଝର ବସଷ୍ଟାଣ୍ଡ କତିରୁ 6 କିଲୋମିଟର ଭିତରକୁ ଆସିପାରିବେ। ଏ ଦେଖୁଛନ୍ତି ଏ ଦେଖିପାରୁଥିବେ ହାତୀ। ଏଲିଫ୍ୟାଣ୍ଟଙ୍କର ତାଙ୍କ ମୁଣ୍ଡ ଗଳି ପଡ଼ିଛି। ଏଇ ଚଢ଼େଇ ଚଢ଼େଇ କେତେ ପ୍ରକାର ଦେଖିପାରୁଥିବେ। ମୁଁ ତ ଦେଖୁଛନ୍ତି। ଚଢ଼େଇର ନାଁ ଜାଣିନି। ଭେରାଇଟି ପ୍ରକାର ଚଢ଼େଇ ଅଛି। ପିଲାଙ୍କ ପରେ ଏଠି ଖେଳିବା ପାଇଁ ବି ଖେଳିବାର ଦୋଳି ପାଇଁ ଅଛି। ସେପଟେ କ'ଣ ଅଛି ମୁଁ ଜାଣିନି। ଚାଲ ତ, ଏଗୁଡ଼ା କେତେ ଚଢ଼େଇ ଦେଖିବା ଆଉ। ସିଆଡ଼େ କୁଆଡ଼େ ଜଙ୍ଗଲ ଆଡ଼େ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ଆମ ଟୁକା ସେ ଜଙ୍ଗଲ ଆଡ଼େ କୁଆଡ଼େ ଏଠି ଯାଉଛି, ଆସିକି ଟିକେ ଦୋଳି ଦେଖିବା। ଖେଳିପାରେ। ଛୋଟ ଛୁଆକୁ ଧରିକି ଆସିଥିଲେ, ଏଠି ଦୋଳି ଖେଳିବେ। ତାପରେ ଆମେ ସେଠି ସରିଲା ପରେ ଏଠାରେ ଏପଟେ ଗାଧୋଇବା ଆସିଲୁ ମନା। ପାଣି। ଦେଖିବାର ତ କେମିତି ପାଣି ଚାଲିଛି, ଜଳ ପୁରା ବୋହି ଚାଲିଛି। କେତେ ବର୍ଷା ଟିକେ ହେଇଥିଲା। ବର୍ଷା ଟାଇମ୍ରେ ଆସିଲେ କିନ୍ତୁ ଭଲ ଲାଗିବ। ଏଠାରେ ଗାଧୋଇବା ମନା, କାରଣ ଗୋଳିଆ ପାଣି। ଦେଖିପାରୁଥିବେ ଗାଇଜ। ଫଟୋ ବର୍ଷାରେ ନ ଉଠେଇନ କଣ? ଆସିଲେ ଆପଣଙ୍କୁ ଭଲ ବି ଲାଗିବନି। ପାଣି ସର୍ଟ ଥିବ। ପାଣି ତ ପାଣି ଖାଲି ବହୁତ ପାଣି, ପାଣି। ଏଇ ଖାଲି ତଳ ପାଣି। ପଟେ ଗଲେ ଆହୁରି ପାଣି ପଡୁଛି। ଇଏ ହେଉଛି ପୁରା ଜଙ୍ଗଲ। ଗାଇଜ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ସେ ତଳ ପଟେ, ଯୁଆଡ଼େ ପାଣି ବହୁଛି ଅଧିକ। ସାନ ଘାଗରା ୱାଟରଫଲ୍ ଏଇପଟେ। ଚାଲ ଦେଖିଦେବା ୱାଟରଫଲ୍ କେମିତି। ୱାଟର ଫଲ୍ଟା ଦେଖିବା ପାଇଁ ଯାଉଛୁ ଆମେ ଦି ଜଣ। ଲୋକ କିନ୍ତୁ ବହୁତ ଲୋକ, ପାଣି ବହୁତ ପଡୁଛି। ୱାଟରଫଲ୍ଟା ହେଲା ପରି ହେଇଛି। ଆଁ ବାବା, ପୁରା ଖାତାରନାକ। ମୋତେ ତ ବହୁତ ଖୁସି ଲାଗିଲା ଦେଖିକି ସାନ ଘାଗରା। ଆପଣମାନେ ବି ଆସିକି ଦେଖିପାରିବେ। ପାଣି କିନ୍ତୁ ପୁରା ମସ୍ତ ପଡୁଛି। ମୋତେ ସେଠି ଗାଧୋଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ସେଠି ତ ମନା ହେଇଛି ଗାଧୋଇବା ପାଇଁ, ସେଥିପାଇଁ ମୁଁ ଗାଧୋଇ ପାରିଲିନି। ପାଣି ଯେଉଁ ଟାଇପ୍ରେ ପଡ଼ୁଛି, ଆପଣମାନେ ଦେଖିଲେ ବି ମଧ୍ୟ ଗାଧୋଇବା ପାଇଁ ବହୁତ ଇଚ୍ଛା ହେବ। ସେଠି ଗାଧୋଇବା ପାଇଁ ମନା, ଖାଲି ଯାଇକି ଚାଲ, ଫଟୋ ପାଖକୁ ଫଟୋ ଚାଲ। ଉଠେଇବେ। ତାପରେ ଏତେ ସ୍ପିଡ଼ରେ ପାଣି ବି ପଡ଼ୁଛି, ଗାଧେଇ ପାରିବନି, ଭୟ ଲାଗିବ ଦେଖିକି। ପାଣିଟା ସଫା ବି ନାହିଁ, ଗୋଳିଆ ପାଣି ନା, ତ ଭୟ ଲାଗିବ। ଜୀବଜନ୍ତୁ କେତେ ପ୍ରକାର ଥିବେ, ଜଙ୍ଗଲଟା ପୁରା। ସେଥିପାଇଁ ବାହାରୁ ଫଟୋ ଫଟୋ ଉଠେଇ। ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, କେଉଁ କେଉଁମାନେ ସାନ ଘାଗରା ଦେଖିଛନ୍ତି, କେଉଁ କେଉଁମାନେ ଦେଖିନାହାନ୍ତି। ଯେଉଁ ଯେଉଁମାନେ ଦେଖିନାହାନ୍ତି, ଦେଖିବା ପାଇଁ ଇଚ୍ଛୁକ, ଆସିପାରିବେ। କେଉଁଝର ନିକଟରେ ଅଛି, କେଉଁଝରରୁ 8 କିଲୋମିଟର। ସିଧା ସିଧା ଆସିଲେ ଗାଇଜ, ଇଏ ହେଉଛି ଆମ ସାନ ଘାଗରା। ଦଇତାରି ଲାଇନ୍ ଗଲେ ଜାଣିପାରିବେ। ପାଣି ଦେଖନ୍ତୁ କେମିତି ପଡ଼ୁଛି, ମସ୍ତ ପଡ଼ୁଛି ପାଣି। ଏବେ ତ ଆମେ ଅଧଘଣ୍ଟା ଘଣ୍ଟାଟାରୁ ପ୍ଲସ୍ ରହିଲୁ। ଯିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ହେଉନଥିଲା। ଭିଡ଼ିଓ ଫିଡ଼ିଓ କରିକି ଆମେ ଏଇ ଦେଖନ୍ତୁ ପାଣି କେମିତି ପଡ଼ୁଛି, ଦେଖିପାରୁଥିବେ ପାଣି ଏଇଠି ପଡ଼ୁଛି। ମନ ଖାଲି ପୁରା ଖୁସ୍ ପୁରା। କିନ୍ତୁ ଜଙ୍ଗଲଟା ଆଉ ଏଇଟା ହେଲା କଥା। ଆଉ ଜଙ୍ଗଲଟା ଆପଣମାନେ ଆସିକି ବୁଲିକି ଯାଇପାରିବେ, ଫ୍ୟାମିଲିକୁ ବି ଧରିକି ଆସିପାରିବେ, କିଛି ଟେନସନ୍ ନାହିଁ, ସବୁ ସୁବିଧା ଅଛି। କ'ଣ ଅଛି ଏପଟେ? ଏ ଫେରେ ଯେଉଁ ଜାଗାକୁ ଯାଇଥିଲୁ ସେଇଟା ଏପଟ ସାଇଡ଼୍ରେ ଆମେ ବୁଲିକି ଯାଉଛୁ। ସେମିତି ବୁଲିକି ବୁଲିକି ଆସୁ, ନା ଫେରେ ମ ପଡ଼ିଗଲେ ବୋଟିଂ କିଛି କରିବୁ। ନାହିଁ, ପହଁରିକି ପଳେଇବା। ଆଉ ସେତେବେଳେ ବୋଟିଂ କରିନଥିଲୁ, ଟିକେଟ୍ କରିଥିଲୁ, ବୋଟିଂ କରିନଥିଲୁ। ଏଇ ପଛରେ ଆସିକି ବର୍ତ୍ତମାନ ବୋଟିଂ ଷ୍ଟାର୍ଟ କରିଦେଇଛୁ। ଏ ଦେଖନ୍ତୁ, ବୋଟିଂରେ ବି ବହୁତ ମଜା ଲାଗିଲା। ଆପଣମାନେ ବି ଆସିକି ବୋଟିଂ କରିପାରିବେ, ଦେଖିପାରିବେ, ମସ୍ତ ଲାଗିବ। ଜାଗା ଖାଲି ହେବି ଲାଗେ। ଆପଣ ଖାଲି ଗୋଟେ ଥର ଆସନ୍ତୁ, ଦେଖିବେ। ଦେଖିଲା ପରେ ମୋତେ କହିବେ, ନା ଭାଇ ଯାଇଥିଲେ କହିଥିଲେ ଏତେ ସୁନ୍ଦର ଜାଗା। ଯେଉଁ ଯେଉଁମାନେ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍